କି ନାଁଟା ଏଇଟା ଆମର ଏଇଟା? ହଁ, ଖଜୁରୀ ବାଣୀରୁ ଆମେ ଯେତେବେଳେ ରିଟର୍ନ ଆସୁଥିଲୁ, ଗୋଟେ ବଢିଆ ଜିନିଷ ଦେଖିଲୁ। ଟିକେ ଆମେ ଯିବା ପାଇଁ ଚାହିଁଲୁ ତା ପାଖକୁ। ନିତ୍ୟା ଭାଇ ଯାଇକି ଆଗେ ଠିଆ ହେଇଛନ୍ତି। ମତେ ବହୁତ ଜୋର ସେ ଡାକିଲେ, ମାନେ ଯେମିତି ଗୋଟେ ଅଦ୍ଭୁତ ଜିନିଷ ଦେଖିଦେଲେ, ମାନେ ଡାଇନୋସର ବାହାରିଲା କି ଆଉ ସେମିତି ବୋଲି ଭାବିକି ଗୋଟେ ଡାକି ଦେଇଛନ୍ତି। ମୁଁ ପୁରା ଛାନିଆ ହେଇକି ଦୌଡ଼ିଛି। ଆରେ, କଣ ଜିନିଷଟା କୁହ? ସେ କିଛି କହୁନାହାନ୍ତି। ଆରେ, କଣ ଜିନିଷଟା କି? ଓହୋ। ଦେଖୁନ, ଜଙ୍ଗଲ ଭିତରେ ଏଟା ଜିନିଷଟା ମାରିକି ଭାଙ୍ଗି ଦେଇଛନ୍ତି ପୁଣି। ଓ, ଏଇଟା ଗୋଟେ ଫଳକ ଗୋଟେ କଣ କୁହନ୍ତି ନା କି? ହଁ, ଏଠି କଣ ହେଇଛି? ଏଇଟା କଣ? ଏଟା ଲେଖା ହେଇଛି ଖଜୁରୀ ବାଣୀ। ଆମ ଓଡିଶା, ନବୀନ ଓଡିଶା। ହଁ, ପୁରା ବଢିଆ ଜିଲ୍ଲା ଲେଖା ହେଇଛି। କେଉଁଝର, ବ୍ଲକ ହରିଚନ୍ଦନପୁର, ଗ୍ରାମ ପଞ୍ଚାୟତ ହୁଣ୍ଡା ଆଉ ଗ୍ରାମ ଖଜୁରୀବାଣୀ। ଆଉ ଏଇଟା କଣ ଲେଖା ଯାଇଛି? ଭାଙ୍ଗି ଯାଇଛି ଏଇଟା ଅବଶ୍ୟ। କାର୍ଯ୍ୟର କଣ ଗୋଟେ ଲେଖା ହେଇଛି, 2023-24 ବର୍ଷର। ଆଉ ଏଇଟା ଯୋଉଟା ତିଆରି ହେବାର ଜାଗାଟା ଥିଲା ବୋଧେ, କାର୍ଯ୍ୟ ଏଇଟା ବୋଧେ ସେଟା ଭାଙ୍ଗି ଖଜୁରୀବାଣୀ ଯାଇଛି ଆଉ। ୱାଟରଫଲ ଠାରେ ଯାତ୍ରୀ ବିଶ୍ରାମାଗାର ନିର୍ମାଣ। କିନ୍ତୁ ଆପଣ ମାନଙ୍କୁ ଦେଖେଇବାକୁ ଚାହିଁବୁ, ଏଠି ଦେଖେଇ ଦିଅ। ନା। ମାନେ ନା ନା, ଏଠି ନିର୍ମାଣାଗାର କାହିଁ? ଏଠି କେତେ କେତେ ନିର୍ମାଣ ହେଇଛି ଦେଖନ୍ତୁ। ହଁ, କେତେ ନା, ଟଙ୍କା? ନିର୍ମାଣ ଗୋଟେ ହେଇଛି। ନା, 2-4 ହଜାର ଖର୍ଚ୍ଚ ହେଇଥିବ ନା ଏଠି ଆଉ? ଆପଣ ମାନଙ୍କୁ ସେ ନିର୍ମାଣଟା ବି ଦେଖେଇବି, ଖାଲି ଟିକେ ଅପେକ୍ଷା କରନ୍ତୁ। ତାପରେ କଣ ଲେଖା ହେଇଛି? ଅଟକଳ ପରିମାଣ 5 ଲକ୍ଷ। ଭାଇ, 5 ଲକ୍ଷ ଟଙ୍କାରେ ଏଠି ଗୋଟେ 5 ଲକ୍ଷ ଏଠି କଣ ମାନେ ପାଞ୍ଚଟା ଶୂନ ଅଛି କି? ତୋର ମୁଁ ଭଲ କି ଟିକେ ଦେଖେ। ଓହୋ, ହଁ, ପାଞ୍ଚ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ହଁ, ଆଉ ମୁଁ ଭାବିଲି 5,000 ନା କଣ ଆଉ। କାର୍ଯ୍ୟକାରୀ ସଂସ୍ଥା ହଉଛି ବିଭାଗୀୟ। କୋଉ ବିଭାଗୀୟ ଏଟା ଆମେ ଜାଣିନି ଅବଶ୍ୟ। ଆପଣ ମାନେ ଯଦି ଜାଣିଥିବେ ହେଲେ ଟିକେ କହିଦେବେ। ହଁ, ଟିକେ ନିଶ୍ଚୟ ଜଣେଇବେ। ହଁ, ଆଉ କାର୍ଯ୍ୟ ଆରମ୍ଭ ତା ଡ୍ୟାସ୍, କାର୍ଯ୍ୟ ଶେଷ ବି ତା ଡ୍ୟାସ୍। ଡ୍ୟାସ ରେ ରହିଯାଏ। ଡ୍ୟାସ୍ ରେ ରହିଯାଇଛି ସେଟା। କିନ୍ତୁ ଏଇ ଫଳକଟିକୁ ଯୋଉ ଭାଙ୍ଗିକି ଫିଙ୍ଗା ହେଇଛି, ଏଟା ଲୋକ ଦେଖିଦେବେ, ଖରାପ ହବନି? ଆଉ କେତେ ଦୂର ପଳେଇବ କଥାଟା? ଆଉ ତୁମେ ଏଇଟା ପାଇଁ ଆପଣ ମାନେ ଡାକୁଥିଲ? ଆଉ ନାଇଁ ନାଇଁ, ଇଆଡେ ଦେଖେଇବି ନା, ଯାତ୍ରୀ ନିବାସ ଟା କୋଉଠି ଅଛି? ଏଠି ଲେଖା ହେଇଯିବ ନା ଯାତ୍ରୀ ବିଶ୍ରାମାଗାରଟା। ବିଶ୍ରାମାଗାରଟା ଦେଖିବ ନାଇଁ, ଆସ। ତାହେଲେ ଆମେ ମୋ ପୋଜ ସାଙ୍ଗରେ। କରିବା, ପୋଜ କରିବା ଆଉ ସେଇ ଜାଗାକୁ ଯିବା। ହଁ, ବିଶ୍ରାମାଗାରଟା ଏଇଠି ତିଆରି ହଉଛି, ବୁଝିପାରିଲ ନା ମାନସ ଭାଇ? ଯାତ୍ରୀ ବିଶ୍ରାମାଗାର। ହଁ, ଏଇଟା ତିଆରି ହେଇଛି ପୁରା ଏଇଠି। ଏଇଟା ଦେଖୁନ, ଏଇଟା ତିଆରି ହେଇଛି ନା। ଓହୋ, ଆରେ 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 ଆରେ, ଏ ଏତେ ବଡ ଜାଗାଟେ! ଆଉ ତମେ ଗୋଟେ କଣ, ଆ କେତେ ବଢିଆ ବନା ହେଇଛି ଏଟା। ଆଉ ଦେଖିଲ, ଆଉ କହୁଛ ଗୋଟେ ଖାଲି ଗୋଟେ ଏମିତି ବଦନାମ କରୁଛ। ଏଇଟା ଯାତ୍ରୀ ବିଶ୍ରାମାଗାର ନୁହଁ? 5 ଲକ୍ଷ ହେଇଯିବନି? ଆଉ ଦେଖୁନ କେତେ ବଡଟେ ହେଇଛି ଆଉ। ବାବାରେ! ଏଠି ଦେଖେଇ ଦିଅ, ଆର ପଟେ ଦେଖେଇ ଦିଅ, ଚାରି ସାଇଡ୍ ଦେଖେଇ ଦିଅ। ହଁ, ନା ନା, ଲୋକ ନହେଲେ କହିବେ ଗୋଟେ ହେଇଥିବ, ଗୋଟେ ଦେଖେଇଲେନି। ଏଟା ଟୋଟାଲି ଆପଣ ଦେଖୁନାହାନ୍ତି। ହଁ, ଏଇଟା ବଡ ବିଶ୍ରାମାଗାରଟା ଏଇଠି। ହଁ, ଏଇଠି। ଏଇଟା ତ ଗୋଟେ ଛାଡିଦେଲା, ଆଉ କିଛି ନାହିଁ ଏ ପାଖରେ ଆଉ। ନା ନା, ଏଇଟା ଗୋଟେ ହେଇଛି। ଆଉ ଏଟା ରାସ୍ତା କୋଉଠି ଭାଇ? ଏଇଟା ରାସ୍ତା ନେବେ, ଡେଗିକି ଯିବ। ଓ, ତା ଭିତରକୁ ମାନେ ବିଶ୍ରାମାଗାର ଭିତରେ ଡେଗିକି ଯିବ। ଡେଇଁକି ଯିବେ, ଭିତରେ ବସିବେ? ହଁ। ଓହୋ, ଏଇଟା ଏ ରାସ୍ତା। ବିଶ୍ରାମ ନେବ, ଏଠି କେହି ତୁମକୁ ଡିଷ୍ଟର୍ବ କରିବେନି। ହଁ, ସେଟା ବି ଠିକ, ଟିକେ ଡିଷ୍ଟର୍ବ କରିବେନି। ଜଙ୍ଗଲ ଏରିଆରେ ଆଉ କଣ? ଆହା, ବଢିଆ ଜାଗା। ତମେ ସେଇଥିପାଇଁ ଡାକୁଥିଲ? ମୁଁ ଭାବିଲି କଣ ତମେ ଡାଇନୋସର ଦେଖିଲ କି ଆଉ। ଏଇଟା ଭିତରଟା ବଢିଆ ହେଇଛି। ଏଠି ଗଛ ଫଛ ଲାଗିଛି ସବୁ, ଆରାମସେ ବସିପାରିବେ। ଓହୋ, ଏଇଟା ହଉଛି ଯାତ୍ରୀ ବିଶ୍ରାମାଗାର। ଯାତ୍ରୀ ବିଶ୍ରାମାଗାର 5 ଲକ୍ଷ ଟଙ୍କାରେ ଏଇଟା ତିଆରି ହେଇଛି। ଆଉ ତମେ ଗୋଟେ ଖାଲିଟା ଗୋଟେ ବଦନାମ କରୁଛ। ହେଇଛି ନା ଆଉ? ଆଉ? ଆଉ ଫଳକଟା ଭାଙ୍ଗି ଏଇଟା ପଡି ଯାଇଥିବ ନା, କିଏ କଣ ଭାଙ୍ଗି ଦେଇଛି ହାତରେ ଭାବୁଛ ତମେ? ଆରେ, ଏଟା ଖାଲି ଗଡି ପଡିଥିବ ଆଉ। ଆଉ ଥରେ ଦେଖେଇ ଦିଅ, ନହେଲେ ଭାଇମାନେ କହିବେ କି କୋଉ ହଁ, ଏଇଟା ଦୁରିଆରୁ ଟିକେ ଦେଖି ଦିଅନ୍ତୁ। ସେଇଠି ପଡିଛି, ସେଇଠି। ଆଉ ଘରଟା ଦେଖେଇ ଦିଅ ଆଉ ଟିକେ। ଘରଟା ଦୂରରୁ ଟିକେ ଦେଖି ବିଶ୍ରାମାଗାରଟା ଦିଅନ୍ତୁ। ଏଇଟା। ଯାତ୍ରୀ ବିଶ୍ରାମାଗାର ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତା ଭିତରେ ଗଛ ଫଛ ବି ଲାଗିଛି, ଆପଣ ମାନେ ବସି ପାରିବେ। ଆସନ୍ତୁ, ଆସନ୍ତୁ। ସେଠି ଛାଇ ଅଛି, ଗଛ ଗଛ ତଳେ ବସି। ହଁ, ଆସନ୍ତୁ। ମାତ୍ର କେତେ ଖର୍ଚ୍ଚ ହେଇଥିଲା? 50,000 ନାଇଁ କି? ନାଇଁ, 5 ଲକ୍ଷ। ହଁ, 5 ଲକ୍ଷ, ପାଞ୍ଚଟା ଶୂନ ଥିଲା, ମୁଁ ଗଣି ପାରିଲିନି। ହଁ, ଭିଡିଓରେ ତ ଅଛି, ଆଉ ଥରେ ଆପଣ ରିଭ୍ୟୁ କରିକି ଦେଖିଦେବେ। ଆଉ ହଉ, ଆମେ ଏବେ ଆଗେଇଲୁ। ଭିଡିଓଟା ଦେଖିକି କେମିତି ଲାଗିଲା କହିବେ। ଆଉ କୋଉ ବିଭାଗୀୟ ଅଧିକାରୀ ଟିକେ ଜଣେଇବେ। ହଁ, କୋଉ ବିଭାଗର କରିଥିଲେ ଏଟା ତ ଆମେ ଜାଣିନୁ। ଯଦି ଜାଣିଥିବେ କିଏ, ଟିକେ ଜଣେଇବେ କମେଣ୍ଟ ବକ୍ସରେ, କାହିଁକି ନା ଏଟା ଉପରକୁ ଗଲେ ଭଲ ହବ। କାରଣ ଆମେ ପୁରସ୍କାର ଦେବୁ ନା ଯାଇକି। ନିଶ୍ଚିତ ଭାବରେ ତାଙ୍କ ଘରେ ପହଞ୍ଚିକି। ଯାତ୍ରୀ ବିଶ୍ରାମାଗାର ହେଇଛି, ସମସ୍ତେ ଆସନ୍ତୁ। ଏଠି ରହିବା ପାଇଁ କିଛି ଅସୁବିଧା ନାହିଁ। ତା ଭିତରେ ସବୁ ଗଛ ପତ୍ର ଲାଗିଛି, ଏଠି ବେସିଂ ଲାଗିଛି, ଲାଟିନ୍ ବି ଅଛି ଆଉ ଶୋଇବା ଛାଇ ପାଇଁ। ବି ଅଛି, ଗଛ ହଁ, ଗଛ ଛାଇ ଅଛି। ଛାଇରେ ବସିପାରିବେ। ଛାଇରେ ବସିପାରିବେ ଆରାମସେ, ତା ଭିତରେ ଶୋଇପାରିବେ ଆପଣ। ଆଉ ରହିଲି।